ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ଆମ ନୟାଗଡ଼ ଖଣ୍ଡପଡ଼ା ମଦ୍ରାସପୁର ଟେମ୍ପଲ୍। ରାସ୍ତାରେ ଟିକେ ଟିଫିନ୍ କରିଦେଲୁ। ଟିଫିନ୍ କରିକି ସେଠି ପୁଣି ବାହାରି ପଡ଼ିଲୁ। ଆଜି ବହୁତ ଜୋର ଖରା ହେଉଥିଲା, ସେଥିପାଇଁ ଆମେ ରାସ୍ତାରେ ପୁଣି ଥରେ ଅଟକିଲୁ। ଅଟକିକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ପୁଣି ଏବେ ଚାଲିଲୁ। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଖଣ୍ଡପଡ଼ା ମଦ୍ରାସପୁର ଟେମ୍ପଲରେ। ଠାକୁରଙ୍କୁ ଟିକେ ନମ କରୁଥିଲେ ବାବା ଆମର। ବହୁତ ଜୋରେ ଖରା ହେଉଥିଲା ଆଉ ସିଢ଼ି ଟିକେ ଅଧିକ ଅଛି। ଚାଲିକି ଗଲା ପରେ ଟିକେ ଥକି ଯାଇଥିଲୁ, ବସି ପଡ଼ିଲୁ। ବସିକି ପୁଣି ଆମେ ଗଲୁ ସେଠିକି। ଜାଗାଟା ନା ବହୁତ ସୁନ୍ଦର ଜାଗାଟେ ହେଇଛି। ଆପଣମାନେ ବି ଥରେ ବୁଲିବାକୁ ଆସନ୍ତୁ। ମୁଁ ଆଗରୁ ଯାଇଥିଲି ଅବଶ୍ୟ, କିନ୍ତୁ ଏଇଥର ଗଲା ପରେ ମୋତେ ଟିକେ ଅଲଗା ଲାଗିଲା। ଆହୁରି ନୂଆ ନୂଆ କାମ କାର୍ଯ୍ୟ ସବୁ ହେଇଛି ଏଠି। ନା 33 କୋଟି ଦେବତାଙ୍କୁ ଆପଣ ମାନେ ଦେଖିବାକୁ ପାଇବେ। ମୋ ଝିଅ ସେଠିକି ଯାଇକି ବହୁତ ଖୁସି ହେଉଥିଲା। ଏବେ ଆମେ ଯାଉଛୁ ମା ବନଦୁର୍ଗାଙ୍କ ପାଖକୁ, ଯେଉଁଠି ମା ବନଦୁର୍ଗା ଅଛନ୍ତି। ଏବେ ଆମେ ଆଉ ଯାଉଛୁ ମା ସେଠି ଗଲା ପରେ ବନଦୁର୍ଗାଙ୍କ ଟିକେ ପାଖକୁ। ଫଟୋ ଫଟୋ ଉଠେଇଲୁ। ସେଠିକି ଉଠେଇକି ଗଲା ଆମେ ପରେ ଛାଇ ଟିକେ ଟିକେ ଫଟୋ ହେଉଥିଲା ତ ଫଟୋ ଶାନ୍ତି ଉଠେଇଲୁ। ଲାଗୁଥିଲା, ଟିକେ ଉଠେଇକି ବସିଥିଲୁ। ସେଠି ବସିକି ଟିକେ ରେଷ୍ଟ ଯେଉଁଠି କଲୁ। ମା ଅଛନ୍ତି ଛାଇ ତାଙ୍କ ଟିକେ ପାଖକୁ ହେଉଥିଲା ତ ଯାଉଛୁ। ଭଲ ଲାଗୁଥିଲା। ଏଠି ଗୋଟେ ସେଠି ଗୁମ୍ଫା ଟିକେ ଅଛି, ରେଷ୍ଟ କଲୁ। ମାମୁଁ ସେ ଭଣଜା ଗୁମ୍ଫା। ପଥର ନାଁ ସେ ହେଉଛି ଗୁମ୍ଫା ମାମୁଁ ଦେଇକି ଭଣଜା ଆପଣମାନେ ପଥର। ମାଆଙ୍କ ପାଖକୁ ସେ ଦର୍ଶନ ଭିତରେ ଗୋଟେ କରିବାକୁ ବହୁତ ଯିବେ। ବଡ଼ ଗୁମ୍ଫାଟେ ଅଛି। ସେ ଗୁମ୍ଫାରେ ଭିତରେ ରାସ୍ତା ଅଛି। ସେ ରାସ୍ତା ଦେଇକି ମା ବନଦୁର୍ଗା ଅଛନ୍ତି, ଆପଣ ସେଠିକି ଯିବେ। ମାଆଙ୍କ ପାଖରେ ଆସିକି ପହଞ୍ଚିଗଲା ପରେ ବହୁତ ଶାନ୍ତି ଲାଗିଲା। ସେଠି ଦର୍ଶନ କଲା ପରେ ବହୁତ ଭଲ ଲାଗିଲା। ପୁଣି ଆଉ ଥରେ ଆମେ ତଳକୁ ଫେରିଗଲୁ ସେ ଗୁମ୍ଫା ଦେଇକି। ସେଠି ଆଉ ଗୋଟେ ମୁଣ୍ଡିଆ ହନୁମାନ ପାହାଡ଼ ଗୋଟେ ଅଛି। ସେ ଉପରକୁ ଗଲୁ, ଯାଇକି ସେଠି ଦର୍ଶନ କଲୁ। ଦର୍ଶନ କରିକି ଫଟୋ ଫଟୋ ଟିକେ ଉଠେଇକି ଆମେ ସେଠୁ ପୁଣି ଫେରି ଆସିଲୁ। ୟାର ଭିତରେ ପାଖାପାଖି 2ଟା ଟାଇମ୍ ହେଇଗଲାଣି। ଆଉ ଆମେ ହୋଟେଲକୁ ଆସିଲୁ। ଆସିକି ବହୁତ ଜୋରେ ଭୋକ ଲାଗୁଥିଲା। ଲଞ୍ଚ ପାଇଁ ସବୁ ଅର୍ଡ଼ର କଲୁ, ଯେ ଯାହାର ଯାହା ପସନ୍ଦରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ, ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।